ବୋଲି ମୋତେ ଉଠାଇ ଶୂନ୍ୟ ହେଉଛି। କ'ଣ ଖାଇବି, କିଏ ଦେବେ ବୋଲି। କେହି ନାହାନ୍ତି ଏଠି ନା? ନାଇଁ, ଏଠି କେହି ନାହାନ୍ତି। ଏବେ ବର୍ତ୍ତମାନ ଘର ଅଛି କି ନାହିଁ? ଘର ବିକିକିରି ପରା ଭଲ କଲି, ଭଲ ହେଲା ନାହିଁ। ମୁଁ ଯାଉଛି ସିଆଡ଼େ ଗାଁକୁ ଯିବି ବୋଲି ଏବେ 100 ଟଙ୍କା ଗୋଟେ ରଖିଛି। ଏଇଟା ଗୋଟେ 100 ଟଙ୍କା, 200 ଦେବି, ଦେବେ। ହଁ, ତ 100 ଟଙ୍କା ଦେଇ ତମକୁ 100 ଟଙ୍କା ଦେଲି। ଆଉ ଯେଉଁ 20 ଟଙ୍କା ରଖିଛ, ଜଳଖିଆ କରିଦେବ। ତମ ପାଖରେ ପଇସା ଅଛି, ଆରାମସେ ଗାଁକୁ ଯିବ। ଫୁଲବାଣୀକି 200 ଟଙ୍କା ନେଉଛନ୍ତି। ଟିକବାଲିକୁ, ଫୁଲବାଣୀକୁ 200 ନେବେ। ଫୁଲବାଣୀ ଯୋଉ ଆଉ ସେଇଠୁକୁ 100 ଟଙ୍କା ନେବେ ଆଉ ପଇସା ଖାଇବେ। ଫୁଲବାଣୀକୁ ଗଲେ ସେଇଠି ହୋଟେଲରେ ରହିକିରି ଆଉ ମାଗିକିରି ଯିବି, ଆଉ କ'ଣ କରିବି? ହଉ ହଉ, ଯାଅ, ଖାଇ ପିଇକି ପଳେଇବା। ଆଉ ଏଠି ବସନି ସୁନଟାକୁ। ଆଜିକାଲି ଯୁଗରେ ମାଗିଲେ କିଏ କାହାକୁ ଦଉଛନ୍ତି? ମାଉସୀ କହିଲେ କେହି କାହାକୁ ଦଉନାହାନ୍ତି। କହୁଛନ୍ତି ମାଗୁଛନ୍ତି ତ, ରାତି ପାଇଲେ ଲୋକ ଏମିତି ମାଗିକି ବୁଲୁଛନ୍ତି, କାହାକୁ କିଏ ଦବ? ସେଇଥିପାଇଁ କେହି କାହାକୁ ଦଉନାହାନ୍ତି। ଆମେ ଗାଡ଼ି ନେଇକି ଯାଉଥିଲୁ, ପୁଣି ଅଧା ବାଟରୁ ରିଟର୍ନ ଆସିଲୁ। କହିଲେ ହାତ ଦେଖାଉଥିଲେ କ'ଣ ମାଉସୀଟେ କହିକି, ସେଇଥିପାଇଁ ତମ ପାଖକୁ ଆଉ ଥରେ ଆମେ ରିଟର୍ନ ଆସିଲୁ। ତ ଦେଖିଲୁ ମାଉସୀ ଏମିତି ଅସୁବିଧା ଅଛି, ସେଥିପାଇଁ ଆମେ ପଇସା ଦେଲୁ ତମକୁ। ହେଲା, ହଉ ଯାଅ ହରି ମାଉସୀ, ଆମେ ଯାଉଛୁ ହେରି। ହେଲା।